ढेंगानाल जिला भुवन ब्लॉक महुलपाड़ा स्थित जातीय विद्या निकेतन रे पीटीए गठन नहीं अनियमितता देखा दैछि। विद्यालय रे 5-6 ग्रामर पाखापाखी 4 पंचायतर 327 जन विद्यार्थी पाठ पढ़ुते केवल महुलपाड़ा ग्रामर 12 जन अभिभावक नाम कमिटी रही अभिभावक मैंने असंतोष व्यक्त करिसेंति। सूचनार प्रकाश भुवन ब्लॉक रे एक अग्रणी विद्यालय होउछि महुलपाड़ा स्थित जातीय विद्या निकेतन। कोविड कटकणा जको वर्तमान 6-10 पर्यंत पाठ पढ़ा जाउछि। समुदाय 327 जन विद्यार्थी एठारे पाठ पढ़ुछन्ति, सेमानकर 293 जन अभिभावक अछन्ति। गत मासरे प्रथम बैठक में मात्र 43 जन उपस्थित रही बैठक बातिल होता। द्वितीय बैठक में 80 जन उपस्थित थे। प्रधान शिक्षक परिचालन कमिटी गठन करिवार किछि घंटा भितर बैठक में उपस्थित थिबा अनेक प्रभावशाली अभिभावक जिला शिक्षा अधिकारी को अभियोग करिथिले कि कोरम बिना होइछि बैठक। हरडघणारे पड़गले प्रधान शिक्षक अजय भुइयां, से पुनः चिठी करी तृतीय बैठक अस्थायी सभापति गणेश्वर साहूंक सभापतित्व में अनुष्ठित हेला। 122 जन अभिभावक उपस्थित थिले। सेहि समय रे महुलपाड़ारु 8 जन और 4 जन पड़ोसी ग्रामर रहिबाकु निष्पत्ति हेला। एठारु द्वंद्व आरंभ हेला। जणे अवसरप्राप्त शिक्षक निर्देश रे प्रधान शिक्षक करुथिले पीटीए। से जणे बाहर लोक होइथिबारु अभिभावक मानकु नाली आखि देखाई बाहर ग्रामर आसिथिबा अभिभावक माने बैठक रे न रही चलीगले। एहार सुजोग नै महुलपाड़ ग्रामर समस्त सदस्य को कमेंट फोरम रे रखी थिले प्रधान शिक्षक। एठी प्रश्न उठुछि शिक्षक अभिभावक बैठक रे बाहर लोकंकु बसियापई प्रधान शिक्षक अनुमति देले किपरि। जिला शिक्षा अधिकारिणी प्रकृत अनुसंधान कले एहार असल गुमर खोलियो बोली अभिभावक माने कहिछन्ति। जेतु महुलपाड़ा अधिका पिला अछन्ति आमर 4-4 माने जेंट्स लेडीज 4-4 जन रहिबे आ बाहर आमे जो गाँव रही पिला पांच गार्डियन नहींजा आम 2-2 नवा 4 नवा कि महुलपाड़ जो 4-4-8 जो बछा कथा भितर से 4 जगार 7-8 एम उठी প্রথমে মেম্বর বছাবতি না প্রথমে ইয়ে বছাবতি যে আমার চেয়ারম্যান বছাবতি আগে মেম্বর না কালি কোণ হল কি কোণ হয়েছে প্রথম চেয়ারম্যান কি হবে চেয়ারম্যান কোণ হয়েছে না এটা সফল নমস্কার মো নাম গৌরী আছ মো মুর্দমার গ্রাম পঞ্চায়েতর নয়াহাট বাসিন্দা কোণ হয়েছে আপনার স্কুলে কোণ সমস্যা হয়েছে পিটি মিটিং কালি গার্ডিয়ান্স মিটিং লা আউ সেথিরে মেম্বর বছা হইতান্দা চেয়ারম্যান যে হইতান্দে ସେଠୁ ମହୁଲପାଳ ଲୋକ କରେଇ ଦେଲେନି ଆମକୁ କାହିଁକି ନା ସେଠି ସେ କହିଲେ ଯେ ଆମ ଖାଲି ମହୁଲପାଳ ଲୋକ ରହିବେନି ଏଠି ବେଶୀ ଅନୁଭବ ରାଉତ କହିଲେ ଅନୁଭବ ସେ ମହୁଲପାଳର ସେ ଜଣେ ମେମ୍ବର ସେ ସ୍କୁଲର କିଛି ନୁହଁ ଆମେ ମେମ୍ବରମାନେ ଆସିଥିଲୁ ତା ଭିତରେ ତାଙ୍କର ପୁରା ଏକାଠି ହେଇକିରି ସବୁ ଲୋକ ଆସିଥିଲେ ଆମେ କଥା କହି ଦେଲେନି ଆମେ ବାଧ୍ୟ ହେଇକିରି ଅପଦସ୍ଥ ହେଲାଠୁ ଆମେ ପଳାଇ ଆସିଲୁ କାହିଁକିନା ସେ କହିଲେ ଡାଇରେକ୍ଟ କହିଲେ ଯେ ଆମ ମହୁଲପାଳ ଲୋକ ଏଠି ରହିବେ ଅନ୍ୟ ସ୍କୁଲରେ ତ ଆମେ କହିପାରିବୁନୁ ସେମାନେ କାହିଁକି ଏଠିକି ଆସି କହିବେ ଯେହେତୁ ଆମ ପିଲାମାନେ ପଢ଼ୁଥିଲେ ଆମକୁ ଡାକିଲେ ଆମେ ଆସିକିରି ଏଠି ମେମ୍ବର ହିସାବରେ ଆସିଥିଲୁ ତାପରେ ମେମ୍ବର ହେଇଥାନ୍ତୁ କି ବଛା ଯାଇଥାନ୍ତା ସେ ତ ମାଡ଼ଗୋଳ ଲାଗିଲେ ଝଗଡ଼ା ଲାଗିଲାଠୁ ଆମେ ଏଠୁ ବାଧ୍ୟ ହେଇକିରି ବାହାରିକି ପଳେଇଲୁ ଆମେ ଏଠି ଆଉ କିଛି କହିପାରିଲୁନୁ କି ସେ ଆମକୁ ସମୟ ବି ଦେଇପାରିଲେନି କ'ଣ କହୁଛନ୍ତି କାଲି ପିଟିଏମ୍ ଠିକ୍ ହେଇଛି ନାଇଁ ହେଇନି ତାଙ୍କର ମନେ ମନେ କରିଛନ୍ତି ନା ଆମେ ଏଥିରେ କିଛି ଏଣ୍ଟ୍ରି ନଥିଲୁ ଆମେ ବାହାର ଲୋକ ଖାଲି ମହୁଲପାଳ ଲୋକ ଥିଲେ ଆମେ ବାହାର ଲୋକ କେହି ବି ନଥିଲେ ସମାଧାନ ସୁରୁଖୁରୁରେ ଆମେ ଚାହୁଁଛୁ ସମସ୍ତେ ଆମେ ଯେମିତି ପିଲାମାନେ ସବୁ ପିଲାମାନେ ଆସିକି ରହୁଛନ୍ତି ପଢ଼ୁଛନ୍ତି ସବୁ ଗାଁରୁ ପଢ଼ୁଛନ୍ତି ଅଁଳାଝାରୀ କୁଣ୍ଡା ଗୌଡ଼ବନ୍ଦୀ ବେଣସାଳିଆ ନୀଳକଣ୍ଠପୁର ଆମ ମୃଦଙ୍ଗା ନୂଆହାଟ ସବୁ ପଢ଼ୁଛନ୍ତି ତେଣୁକରି ଆମେ ଚାହୁଁଛୁ ସମସ୍ତଙ୍କ ଗାଇଡ଼େନ୍ସ ମାନେ ରୁହନ୍ତୁ ଆଉ ସୁରୁଖୁରୁରେ ଏଇଟା ହଉ ମେମ୍ବର ବଛାଯାଉ ଆଉ ପ୍ରେସିଡେଣ୍ଟ ବଛାଯାଉ ଘର ମହୁଲପାଳ ଏଇ ଯେ ସ୍କୁଲରେ ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି ହଁ ମୋ ପୁଅ ଅଷ୍ଟମରେ ପଢ଼ୁଛି ମୁଁ ଜଣେ ଅଭିଭାବକ କ'ଣ ହେଇଛି ଆପଣଙ୍କର ଗତକାଲି ପ୍ରୋଗ୍ରାମ କାଲି ଯେଉଁ ମ୍ୟାନେଜମେଣ୍ଟ ଡକା ହେଇଥିଲା ମ୍ୟାନେଜମେଣ୍ଟ ଗଢ଼ା ହେବ ବୋଲି ଯେଉଁ ଅଭିଭାବକ ଡକା ହେଇଥିଲା ଏଥିରେ ସବୁ ଫର୍ଜରୀ କରାଯାଇଛି ତାଙ୍କୁ ସ୍କୁଲର ଯିଏ ଆକ୍ଚୁଆଲି ଯିଏ ପିଅନ ତାଙ୍କୁ ନ ଦେଇକି ତାଙ୍କ ଦଳ ତରଫରୁ ତାଙ୍କ ସପୋର୍ଟର ରାତି ଜଗୁଆଳି ଯେ ତାକୁ ଡାକି ପିଅନ ଡାକିନା ଦଶରଥ କରେ ଯେଉଁଟାକି ସେଇଟା ବି ସମ୍ଭବ ଠିକ୍ ନୁହେଁ ମନେ ଅଛି ତାଙ୍କର ରାତି ପଛରେ ଦଶ ସବୁ କରିଛନ୍ତି ଠିକ୍ ମନ ହେବା ପାଇଁ ସେ ପଛରୁ ଦଶରଥ କରିଦେଲେ ଆଉ ଏଇ ମିଟିଂ ଯେ ଏଇ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଗଢ଼ା ହେଇଛି ଯଦି କ୍ୟାନସଲ୍ ନ କରନ୍ତି ତାହେଲେ ଆମେ ଆଇନର ହାତ ନେବୁ କୋର୍ଟର ଆଶ୍ରୟ ନେବୁ ବୋଲି ଆମେ ଭାବୁଛୁ ସବୁ କ'ଣ ହେଇଛି ବୋଲି ଭାବୁଛନ୍ତି ଏସବୁ ଦୁର୍ନୀତି ହେଇଛି ସବୁ କ'ଣ ପାଇଁ ମ୍ୟାନେଜ କମିଟି ଏମିତି ତରଭରିଆ କରୁଛନ୍ତି ତରଭରିଆ କାହିଁ ତାଙ୍କର ସେ ତାଙ୍କର ସବୁ କାମଧନ୍ଦା କରିଛନ୍ତି ଦେଖୁଛନ୍ତି ତାଙ୍କ ଫର ଲୋକ ଯଦି କେହି ନ ରହିଛି ଚେୟାରମ୍ୟାନ
ତାହେଲେ ସେ ତାଙ୍କର ଅନୁଷ୍ଠାନ ପାଇଁ ଆସିବ ବୋଲି ସେ ବାଧ୍ୟ ହେଇଛି ତାଙ୍କ ଫର ଲୋକଙ୍କୁ ନେବେ। ଶିକ୍ଷକ ସମାଜରେ ଭୁଲ ଯେଉଁ କ'ଣ ସମସ୍ୟା କ'ଣ? ଶିକ୍ଷକ ସମାଜ ସେଥିରେ ସେ ସପୋର୍ଟ ରହୁଛନ୍ତି, ତାଙ୍କ ସପୋର୍ଟରେ ରହୁଛନ୍ତି। ମୁଁ ଏଠି ପ୍ରାୟ ଆମ କୁଣ୍ଡା ଗ୍ରାମରୁ ଏ ମହୁଲପାଳା ହାଇସ୍କୁଲକୁ ମିନିମମ୍ 30-40 ପିଲା ଆସୁଛନ୍ତି ପଢ଼ିବା ପାଇଁ। କାଲି ଯେତେବେଳେ ଏଠି ମିଟିଂ ବସିଥିଲା, ସେଠି ମିଟିଂରେ ଅନଙ୍ଗ ଦେବ ରାଉତ ସେ କହିଲେ ଯେ ଏଠି ବାହାର ସେ ଜଣେ ରିଟାୟାର୍ଡ ଟିଚର ସେ ନାହିଁ, ସେ ଏଥିରେ ନଥିଲେ। ତେଣୁ ସିଏ ଆସିକି କହିଲେ ଯେ ଏଠି ବାହାର ଗାଁର ଲୋକ କି କିମ୍ବା କୌଣସି ସଦସ୍ୟ ଏଠି ଏଣ୍ଟ୍ରି କରିପାରିବେନି କି ଏଠି ସଦସ୍ୟ ରହିପାରିବେନି। ତାଙ୍କର ପିଲା ପାଠ ପଢ଼ୁଛନ୍ତି କି? ନାହିଁ, ତାଙ୍କର କେହି ପିଲା ପାଠ ପଢ଼ୁନାହାନ୍ତି। ତେଣୁ ଏହା ଭିତରେ ଆମେ ସମସ୍ତଙ୍କୁ ବି ବାହାରି ଯିବା ପାଇଁ ବି ଧମକ ଦେଲେ। ତୁମ ପିଲା ପାଠ ପଢ଼ୁ ତୁମ କାହିଁକି ବାହାରି ଗଲ? କାରଣ ଆମେ ଝଗଡ଼ା ଆଉ ଡର, କାରଣ ସିଏ ପ୍ରଚୁର ପରିମାଣରେ ତାଙ୍କର ବାହାର ପିଲାଙ୍କୁ ଏହା ଭିତରକୁ ପୁରେଇଥିଲେ, ସେମାନେ ଆଲକୋହଲ ନେଇକି ବି ଏଠିକି ଆସିଥିଲେ। ତେଣୁ ପ୍ରଧାନ ଶିକ୍ଷକ ବାହାର ପିଲାଙ୍କୁ ଆଲାଉ କଲେ, ସେଇଟା ପ୍ରଧାନ ଶିକ୍ଷକ କହିପାରିବେ କାହିଁକି ବାହାର ପିଲାଙ୍କୁ ଆଲାଉ କଲେ? ଆମେ ବି ସାର୍ଙ୍କୁ କହିଥିଲୁ ଡକ୍ୟୁମେଣ୍ଟ ଦେଖିକି ଅଭିଭାବକମାନଙ୍କୁ ଭିତରକୁ ପୁରେଇବା ପାଇଁ, କିନ୍ତୁ ସିଏ ଗେଟ୍ ଖୋଲା ଥିଲା, ସମସ୍ତେ ଭିତରକୁ ପ୍ରବେଶ କଲେ। କେତେବେଳେ ମିଟିଂ ଆରମ୍ଭ ହେଲା? କେତେବେଳେ ମିଟିଂ ହେଲା? ମିଟିଂ 12:00 ଆରମ୍ଭ ହୋଇଥିଲା, ସରିବାଟା ଆମେ କହିପାରିବୁନୁ, କାରଣ ଆମକୁ ଯେତେବେଳେ ବାହାରି ଯିବା ପାଇଁ କହିଲେ ଆମେ ବାଧ୍ୟ ହୋଇକି ଝଗଡ଼ା ଆଣ୍ଟି ଡର ହେଇକିନି ଆମେ ବାହାରି ପଳେଇଲୁ। ସେ ଘୋ ଗାଁ ହେଇକି ମନ ଇଚ୍ଛା ସେ ତାଙ୍କର ମିଟିଂ କରିକି ମେମ୍ବରସିପ୍ ବାଛିଛନ୍ତି। କମିଟି ପରିବର୍ତ୍ତନ ହେଲେ କ'ଣ ଆଗାମୀ ଦିନ ରଣନୀତି ହେବ? ଯଦି କମିଟି ପରିବର୍ତ୍ତନ ନ ହୁଏ, ଆମେ ଯେତିକ ଅନ୍ୟ ଗାଁର ବାସିନ୍ଦା ଅଛୁ, ଯେତିକ ଅଭିଭାବକ ଅଛୁ, ସମସ୍ତେ ଆସି ଏ ସ୍କୁଲରେ ଚାବି ପକାଇବୁ, ନଚେତ୍ ଆମ ପିଲାମାନଙ୍କୁ ଏଠୁ ନେଇ ଅନ୍ୟ ସ୍କୁଲକୁ ଆମେ ଟିସି ନେଇ ବାହାରିଯିବୁ। ମୁଁ ହେଉଛି ଅଜୟ କୁମାର ଭୂୟାଁ, ଏ ସ୍କୁଲର ପ୍ରଧାନ ଶିକ୍ଷକ। ଗତକାଲି ଆପଣଙ୍କର ଯେଉଁ ପିଟିଏ କମିଟି ବସିଥିଲା, ପିଟିଏ କମିଟିରେ 2-4 ପଞ୍ଚାୟତ ଆପଣଙ୍କ ଯେଉଁ ସ୍କୁଲ ଚାଲିଛି, ସେ ଅଭିଭାବକ କମ୍ପ୍ଲେନ୍ କରିଛନ୍ତି ଯେ ଏଠି ବାହାର ଲୋକ ମାମଲକାରୀ କରିକି ଏଠି ମିଟିଂ ଚାଲିଥିଲା, ଯେଉଁଟାକି ଗୋଟେ ଇଲିଗାଲ୍ ହେଇଛି। ଏ ଯେଉଁ ପିଟିଏ ଫୋରମ୍ଟା ହେଇଛି, 12 କମିଟିଟା ହେଇଛି, ଇଲିଗାଲ୍ ହେଇଛି ବୋଲି କ'ଣଟା? ଆକ୍ଚୁଆଲି ଯେହେତୁ ଆ ପୂର୍ବରୁ 2 କମିଟି କୋରମ ଅଭାବରୁ ବାତିଲ କରାଯାଇଥିଲା, 2, ତେଣୁ 3rd ଡକାଯାଇଥିଲା, ଏବଂ ଏଥିରେ କୋରମ ବି ରହିଥିଲା। କାହିଁକିନା ଗାର୍ଡିଆନ୍ ଯେତେବେଳେ ଆମେ ଦେଖିଲୁ, ପିତାମାତା ଯେଉଁମାନେ ଥିଲେ, ଯେ ଥିଲେ ପ୍ରାୟ 118 ଜଣ ଥିଲେ ଏଥିରେ, ଏବଂ ଟିଚର୍ ମିଶିକିରି 124 ଜଣ ଥିଲେ। ତେଣୁ ଆମର କୋରମ ହେଇଥିଲା ବୋଲି ଉପଲବ୍ଧି କରି ଆମେ ବି ମିଟିଂ ଡାକିଥିଲୁ, ଏବଂ ତାଙ୍କ ଭିତରେ ସଭାପତି ବାଛିକିରି ଜଣଙ୍କୁ, ଗଣେଶ୍ୱର ସାହୁଙ୍କୁ ସଭାପତି ବାଛିକିରି ମିଟିଂ ପରିଚାଳନା ଚାଲିଥିଲା। ସେ ଯେଉଁ ରାଜନୈତିକ ପର୍ସନ ଅନଙ୍ଗ ଚନ୍ଦ୍ର ରାଉତ, ରିଟାୟାର୍ଡ ଟିଚର ଯିଏ ଥିଲେ ତାଲଚେର, ସିଏ ଏଠି କ'ଣ ଅଛନ୍ତି ସ୍କୁଲର? ସିଏ ଆଲୁମିନି ହିସାବରେ ଥିଲେ ଯେ ସିଏ ତାଙ୍କୁ କିନ୍ତୁ ଡକାଯାଇନଥିଲା, ତେଣୁ ମିଟିଂ ପ୍ରଥମରୁ ଆରମ୍ଭରୁ ମୁଁ ସେଇ କଥା ଯେତେବେଳେ କହିଦେଇଥିଲି, ସିଏ ବାହାରକୁ ଚାଲିଯାଇଥିଲେ, କିନ୍ତୁ ସେଇଠି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିକିରି ନାହିଁ ସିଏ ଗଲେ ହେଇପାରିବନି ଏବଂ ଏମିତି ହେଇକିରି ସେଠି ଗୋଟେ ତାଙ୍କୁ ସିଏ ବସିଲେ ସେଠି ବାହାର ଲୋକ ବସିକି ମାମଲିକର ଗଣ୍ଡଗୋଳ କଲା, ଆପଣ ମିଟିଂ ପୋଷ୍ଟପୋନ୍ କାହିଁ କଲେନି? ଯେହେତୁ 2 ମିଟିଂଟା ପୋଷ୍ଟପୋନ୍ ହେଇଗଲାଣି ଏବଂ ଏସ୍ଏମ୍ଏସ୍ଟା ନିହାତି ଦରକାର ପଡ଼ୁଛି, ତେଣୁ ମୁଁ ସେଇଥିପାଇଁ ଚିନ୍ତା କଲି ଯେ କୋରମ ତ ଅଛି, କରିଦେବୁ ଆମେ ମିଟିଂ। ଏବେ ତ ମୋର୍ଦୁଙ୍ଗା 41 ବାଲିବ ପଞ୍ଚାୟତର ଲୋକମାନଙ୍କର ଯେଉଁ ଗାଡ଼ିଆନ କମ୍ପ୍ଲେନ୍ ଅଛି ଯେ ସେମାନଙ୍କ ଅଣଦେଖାରେ କରାହେଇଛି, ତାକୁ କେବଳ କରାହେଇଛି କ'ଣ ମହୁଲପା ଲୋକମାନଙ୍କୁ ନେଇ କରାହେଇଛି, ଯେହେତୁ 5 ପଞ୍ଚାୟତ ଲୋକ ପଢ଼ୁଛନ୍ତି, ପିଲା ପଢ଼ୁଛନ୍ତି 327 ପିଲା, ତା ଉପରେ କ'ଣ କରିବେ? ଏଇ ଯେଉଁ କମିଟିଟା କରମ ରହିବ ନା ଏଇଟାକୁ କ୍ୟାନସଲ୍ କରୁଛନ୍ତି? ନାଇଁ, ମୋର ବି ମତ ଯେହେତୁ ଏଇଟା ହେଉଛି ଅନୁଷ୍ଠାନ ଏବଂ ଯେଉଁ ବିଭିନ୍ନ ଗାଁରୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ପିଲାମାନଙ୍କ ଅଭିଭାବକ ସେ ଯେଉଁ କୌଣସି ଗାଁରୁ ହୋଇଥାଉ ମଧ୍ୟ ସେମାନେ ମେମ୍ବର ହୋଇକି ରହିବା ଉଚିତ ନିହାତି। ନାଇଁ, କୋରମ ତ ପ୍ରଥମରୁ ଆମେ ଉପଲବ୍ଧି କରୁଛୁ, କୋରମ ଥିଲା ଆଉ ଏବେ ଯେଉଁ ମିଟିଂ ଯେଉଁଠି ଆପଣଙ୍କର 12 କମିଟି ହେଇଛି, ଇଏ ପୁରା ସ୍ଥାୟୀ ହେଇଗଲେ, ଚେଞ୍ଜ ହେବାର ନାହିଁ? ହଁ, କାଲି ପର୍ଯ୍ୟନ୍ତ ଯାହା ଅଛି ସ୍ଥାୟୀ ବର୍ତ୍ତମାନ ରହିବେ, ତାଙ୍କ ଉପରେ ବିଚାର କରିବା ପାଇଁ ଆଉ ମୁଁ ଆଉ ବିଚାର କ'ଣ କରିବି? ତେଣୁ ଏଇଟା ଇଏ
ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନ କୁ ଆଉଥରେ ପିଟିଏ କରିବେ ନା ଏଇଟାକୁ ସ୍ଥାୟୀ ବୋଲି କି ଘୋଷଣା କରିବେ ନାଇଁ ଯଦି ଏଇଟା ଗଣ୍ଡଗୋଳ ପରିସ୍ଥିତି ହେଉଛି ଏଇଟା ଆଉଥରେ ହେବା ପାଇଁ ବି ମୁଁ ହେଲେ ବି ଭଲ ଆଉଥରେ ହେଲେ ଭଲ ମାନେ ବିଦ୍ୟା ମନ୍ଦିର ଭିତରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଉ ବା ୟା ଭିତରେ ରାଜନୀତି କିଛି ଖେଳାଯାଉ ଏ ଯେଉଁ ଜିନିଷ ନ ହେଉ ତେଣୁ ମୁଁ ଅନୁରୋଧ କରୁଛି ଯେଉଁ ଗାର୍ଡିଆନମାନଙ୍କୁ ମଧ୍ୟ ଏ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି ତାଙ୍କ ବିଦ୍ୟାଳୟଟାକୁ ଗୋଟେ ସୁନାମ ଯେମିତି କରି ଗଢ଼ିବା ଆମେ ତ ଆଜି ଚାକିରି କରିଛୁ କାଲି ସକାଳୁ ରିଟାୟାର୍ଡ଼ ହୋଇଯିବୁ କାଲି ଯେଉଁ ଇଏ ଆଉ ଚାରି ଦିନ ପରେ କି ବର୍ଷକ ପରେ ରିଟାୟାର୍ଡ଼ ହୋଇଯିବୁ ଆମେ ଯିବୁ ଭାରି ଅନୁଷ୍ଠାନ ହେଉଛି ସେଇମାନଙ୍କର ତେଣୁ ଅନୁଷ୍ଠାନର ଆଟଲିଷ୍ଟ ମୋର କହିବା କଥା ଅନୁଷ୍ଠାନର ହିତ ଦୃଷ୍ଟିରୁ ଆଉ ଏମାନେ ତିନି ତିନି ଥର ମୋତେ ଏଠି ବଳି ପକାଇ ସାରିଲେଣି ତେଣୁ ଏଭଳିଆ କାହିଁକି ପରିସ୍ଥିତି ହେଉଛି ମୁଁ ଆଜି ସକାଳୁ ମଧ୍ୟ ବିତୃଷ୍ଣା ହୋଇକି ଚିନ୍ତା କରୁଥିଲି ଏମାନେ ଲେଖିଦିଅନ୍ତୁ ଆମକୁ ଏଠି ଟୋଟାଲ୍ ଷ୍ଟାଫ୍ଟାକୁ ବଦଳାଇ ଦିଅନ୍ତୁ ଯଦି ଏମାନଙ୍କର ଦରକାର ନାହିଁ ଆମର ଏଠି ରହିବାର ଦରକାର ନାହିଁ ଯେଉଁଠିକି ଯିବୁ ସେଠି ଢିଙ୍କି ଧାନ କୁଟିବ ତାର ଦରକାର ନାହିଁ ଏଇ ସ୍କୁଲଟାକୁ ଏଇଭଳିଆ ପରିସ୍ଥିତିରେ ଯେଉଁମାନେ ହିଁ ପକାଉଛନ୍ତି ଆମେ ତ ଜାଣିପାରୁନୁ କିଏ କମ୍ପ୍ଲେନ୍ କରୁଛନ୍ତି କିଏ କ'ଣ ହେଉଛି ଆମେ ଚାହୁଁଛୁ କେମିତି ସୁରୁଖୁରୁରେ ସବୁ ଜିନିଷ ହେଉ ସ୍କୁଲର ଡେଭଲପମେଣ୍ଟ ହେଉ ଆଉ ମୁଖ୍ୟତଃ ପିଲାମାନେ ପାଠ ପଢ଼ନ୍ତୁ ଏଠି ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରହୁ ଏବଂ ସେମାନେ ଆସିକି ମୁଁ ମୋର ବି ବ୍ୟକ୍ତିଗତ ମତ ସେମାନେ ବି ଯେଉଁ କମିଟିରେ ରହିବେ ଯେତେବେଳେ ସେମାନେ ବି ଆସିକି ତାକୁ ମଝିରେ ମଝିରେ ଆସିକି ତନୈ କରନ୍ତୁ ପ୍ରକୃତରେ ଆମେ ଟିଚରମାନେ ପ୍ରକୃତରେ ଏଠି ପାଠ ପଢ଼ାଉଛୁ କି ଅନ୍ୟ କିଛି ରାଜନୀତି ଏଠି କରୁଛୁ ସେଇଟା ବି ଦେଖିବା ଦାୟିତ୍ୱ ସେମାନଙ୍କର ବି ରହୁ ପିଲାଙ୍କ ଦାୟିତ୍ୱ ଉଭୟ ଗାର୍ଡିଆନ୍ ନିଅନ୍ତୁ ଆମେ ନେଉ ନିଅଉ ସମସ୍ତେ ନିଅନ୍ତୁ ଆଉ କିନ୍ତୁ ଯଦି ଏଭଳିଆ ସବୁବେଳେ ଅପରିସ୍ଥିତିକର ପରିସ୍ଥିତି ମୁଁ ଆଜ୍ଞା ବହୁତ କ୍ଷୋଭର ସହ କହୁଛି ତିନି ତିନି ଥର ମୋର କିଛି ଦୋଷ ନଥାଇକିରି ମୁଁ ଗୋଟେ ବଳି ପଡ଼ିଲା ଭଳିଆ ହେଇକିରି ମୋର ମେଣ୍ଟାଲ୍ ଟେନସନ୍ ବଢ଼ିଯାଉଛି ଯାହାଦ୍ୱାରା ମୁଁ ପିଲାଙ୍କୁ ବି ଦେଖିପାରୁନି କିଛି କରିପାରୁନି ଏଠି ଆଜି ସେଇଥିପାଇଁ ବିରକ୍ତି ହେଇ କହିଲି ମୁଁ କହିଲି ଏଗୁଡ଼ା ଯଦି ଏମିତି ଆଙ୍କ ଭିତରେ ଏଠି ସ୍କୁଲରେ ଲାଗୁଛି ଏଇଟା ଏଠି ଯଦି ସେମାନେ ଭାବୁଛନ୍ତି କିଛି ଗୋଟେ ଅଛି ଏଠି ବୋଧେ ସେଇଥିପାଇଁ ଯଦି ଗଣ୍ଡଗୋଳିଆ ତାଙ୍କର ଚାଲିଛି ଏଇଟା ଆମକୁ ତାହେଲେ ଯଦି ଦରକାର ନାହିଁ ଏମାନେ ଲେଖିଦିଅନ୍ତୁ ତା ଆମ ନାଁରେ ଲେଖନ୍ତୁ କି ଯାହା ଗୋଟେ ତାଙ୍କର କୁହନ୍ତୁ ଯାଇକିରି କମ୍ପ୍ଲେନ୍ କରନ୍ତୁ ଏଠୁ ବଦଳାଇ ଦିଅନ୍ତୁ ଏମାନଙ୍କୁ କିନ୍ତୁ ବାରମ୍ବାର ଆମକୁ ଗୋଟେ ମେଣ୍ଟାଲ୍ ଟେନସନ୍ ଦେଇକିରି ତା ଭିତରେ ପୁରେଇଲେ ଆମେ ଆଉଥରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଆଉଥରେ ଜଣେଇବି ପୁଣି ଆମ ଅଫିସରଙ୍କୁ ଜଣେଇବି ମୋର ଡିଓ ମ୍ୟାଡ଼ାମ୍ଙ୍କୁ ଜଣେଇବି କନ୍ସର୍ଣ୍ଣ ବିଓ ଅଛନ୍ତି ତାଙ୍କୁ ଜଣେଇବି। ଢେଙ୍କାନାଳ ଜିଲ୍ଲାରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍।